हाय एवरीवन आशा କରୁଛେ ଆପଣମାନେ ଭଲ ଥିବେ ମୁଇଁ ବି ଭଲ ଅଛେ ଆଜିର ଭିଡ଼ିଓ ହଉଛି ସ୍ପିନିଂ ମିଲ୍ରେ ବ୍ଲଗ୍ ବନାବାର ଅଛି ଦେଖ ସ୍ପିନିଂ ମିଲ୍ରେ କେନ୍ତା କେନ୍ତା କାମ ହେସି କେନ୍ତା କେନ୍ତା ମେସିନ୍ ଅଛେ କେନ୍ତା କେତେ କେତେ ଟଙ୍କା ମିଲ୍ସି ସବୁ ଆପଣମାନଙ୍କୁ ଦେખાମି ଦେଖୁନ୍ କେନ୍ତା ସୂତା ଲଗାଉଛନ୍ ଦେଖୁନ୍ ଏ ହେଲା ଅଟୋକନ୍ ମେସିନ୍ ସ୍ପିନିଂ ମିଲ୍ର ଅଟୋକନ୍ ମେସିନ୍ ଇନ ମୁଇଁ ବି ଟିକେ ତାମାନେ ଚଲେଇ ଦେଲି କାହିଁକି ଲାଗି ସିଆଡ଼େ ଦେଖ ଦୁଇଟା ସିଷ୍ଟର ଦେଖୁଛନ୍ ମୋତେ ଇଆଡ଼େ ସୁଟ୍ କରୁଥିଲି ଇରା ହେଲା ଅଟୋକନ୍ ମେସିନ୍ ଦେଖୁନ୍ ଇଟା ଏମୁର୍ସୁ ସେମୁର୍ସା 60ଟା ଡ୍ରାମ୍ ରହିସି ଦୁଇ ଜଣ ଚଲାସନ୍ 30ଟା ଡ୍ରାମ୍ ଚଲାସନ୍ ସିଆଡ଼େ ଦେଖ ସିଷ୍ଟରଟେ ଚଲଉଛନ୍ ଇଆଡ଼େ ଯିଏ ଚଲଉଛନ୍ ସେ ତ ଇହାଦେ ନେଇନ କେନ୍ଆଡ଼େ ଯାଇଛନ୍ ତାପରେ ଅଲଗା ଅଲଗା କାଉଣ୍ଟ ଚଲୁଛେ ଇଠାନେ ତାରମାନେ 188 କେଜି ଚଲ୍ଲାନ ଲଟ୍ ନମ୍ବର 30 ତାପରେ ଏଭରେଜ ଇରା ହଉଛି 58.2 ଚଲ୍ଲାନ ତାରପରେ ଏଇଟା ହେଉଛି ଦେଖ ଏଇଟା ଗୋଟେ ଅଲଗା ମେସିନ୍ ଏଇଟା ସବୁ ଚାଇନାର ମେସିନ୍ ମୁଇଁ ତମକୁ ଚାଇନାର ମେସିନ୍ ଦେଖୁଛି ଆମର ଇଣ୍ଡିଆର ମେସିନ୍ ନେଇ ଦେଖାବାର ତାଲି ଇଣ୍ଡିଆର ମେସିନ୍ ନେକ୍ସଟ ଭିଡ଼ିଓରେ ଦେખાମି କି ହେଲା ଯେ କି ନାଇଟ୍ ସିଫ୍ଟ ଚାଲିଥିଲା ତ ମୁଇଁ ଜଷ୍ଟ ବେଶୀ ସୁଟ୍ ନି କରି କମ୍ ସୁଟ୍ କରିଛେ ଇଟା ଦେଖୁନ୍ ଇନ ଦେଖ ସିଷ୍ଟରଟି ଚଲାଉଛନ୍ ଇନ ସବୁ ବେଶୀ କରି ଗାର୍ଲସ ମାନେ ଚଲାସନ୍ ସ୍ପିନିଂ ମିଲ୍ରେ ବହୁତ ଖାଲି ଗାର୍ଲସ ମାନେ ରହିସନ୍ ଦେଖିପାରୁଥିବେ କେନ୍ତା ସୂତା କେନ୍ତା ହେଉଛି ଯେ ଏ ଦେଖ ସ୍ପିନିଂର ଆରିଆ ମରା ଟିକେ ମୁଇଁ ଲାଷ୍ଟକେ ଦେଖେଇ ଦେଉଛେ କାରଣ କି ନେକ୍ସଟ ଭିଡ଼ିଓରେ ସବୁ ଆସବା ସ୍ପିନିଂର ଆରିଆ ମରା ତାପରେ ସ୍ପିନିଂ କେନ୍ତା ଚଲାସନ୍ ସବୁ वीडियो के लास्ट तक देखना सब्सक्राइब टिके कर दूँ लाइक कमेंट शेयर सब्सक्राइब कर देवे नेक्स्ट वीडियो आपण मन पहुँची पारवा थैंक यू धन्यवाद सब्सक्राइब कर देवे।